କେତେ ପିଲା ଯୋଗାଡ଼ କରିପାରିବୁ? ଭାଇ ମୁଁ ଯାହାହେଲେ ବି ଆମେ ଯାହାହେଲେ ବି 50 ପିଲା ହେଇକି ଯିବୁ ଆପଣଙ୍କ ସାଙ୍ଗରେ 50 100। 50 100 ତୁ ନେ, ମୁଁ ରାକାକୁ କହିଛି, ମୁଁ ରାକା ୟାକୁ ଆସିଛି ଆଉ ସାଗରକୁ କଥା ହେଇଥିଲି ମୁଁ ସାଗର ସହ। ଭାଙ୍ଗି ହଲ୍ ଭାଙ୍ଗିଦବା। ହ୍ୟାଲୋ ହଁ ଭାଇ ପ୍ରଣାମ। ହଁ ବାବା। ଭାଇ ଜଂଗ୍ରାମ। ହଁ କେମିତି ଭାଇ ଅଛୁ? ଭଲ ଅଛି ଭାଇ। ହଁ କହ। ଭାଇ କଣ ବ୍ରହ୍ମପୁରରେ କୋଉ ବି ହଲ୍ ପକେଇନାହାନ୍ତି, ପ୍ରିମିୟମ ନାହିଁ, ବିଦ୍ୟାରାମ ନାହିଁ, କଣ ରିଲିଜ ଆହୁରି ଫିଲ୍ମ ହେଇନି। ଟ୍ରାଇ କରିବା ପାଇଁ ସେଇଥିପାଇଁ କହିଲି ପା। କେବେ ଆସିବେ ଭାଇ? ମୁଁ ଯିବି, ତମେ କେବେ ଚାଲ, ଆସିବେ? ତମେ ମାଡି ଚାଲ। ଭାଇ ଆମେ ତ ଅଛୁ, ଆପଣ ଆସିବେ ତ ଆମେ ଆଗେଇ ଯିବୁ ନା। ସବୁ ପିଲା ଚାଲ, ମୁଁ ଅଛି, ଚାଲ। ଆଚ୍ଛା ଠିକ ଅଛି ଭାଇ, ମୁଁ ଶୁଣିଥିଲି ଆପଣ ବ୍ରହ୍ମପୁର ଆସିବେ କାଲି ପରଦିନ କେତେ ଆଡକୁ। ପିଲା ଯୋଗାଡ଼ କରିପାରିବୁ? ଭାଇ ମୁଁ ଯାହାହେଲେ ବି ଆମେ ଯାହାହେଲେ ବି 50 ପିଲା ହେଇକି ଯିବୁ ଆପଣଙ୍କ ସାଙ୍ଗରେ 50 100 ଆପଣ ଯଦି ଆସିବେ ମାନେ। 50 100 ତୁ ନେ, ମୁଁ ରାକାକୁ କହିଛି, ମୁଁ ରାକା ୟାକୁ ଆସିଛି ଆଉ ସାଗରକୁ କଥା ହେଇଥିଲି ମୁଁ ସାଗର ସହ। ଏବେ ମୁଁ ସେଇ ଗୌତମ ହଲ୍ କୁ ବି କଲ୍ ମାଲିକ ସହ କଥା ହେଇଥିଲି, ସେ ମନା କଲା, କହିଲା ନାଇଁ ଆମର ହିନ୍ଦୀ ଫିଲ୍ମ ପଡୁଛି ଓଡିଆ କାଇଁ ପକେଇବୁ। ଗୌତମ ମାଲିକ ସାଙ୍ଗେ କଥା ହେଇଛୁ? ହଁ ଏବେ କଥା ହେଇଥିଲି ବା, କହିଲେ ଆମେ ହିନ୍ଦୀ ଭୁଲ ଭୁଲରେ ପକେଇଛୁ। ଭାଙ୍ଗି ହଲ୍ ଭାଙ୍ଗିଦବା। ସେଇ କଥା ମୁଁ ତା ସହିତ କଥା ହଉଥିଲି, କହିଲା ଭୁଲ ଭୁଲରେ ତୁ ପକେଇଛୁ ତୋ ହିନ୍ଦୀ ଭାଇ ବଢି। ସିନେମା ଦେଖିବୁନି? ସେ ଦେଖିବା ଭାଇ ମୁଁ ୱେଟ୍ କରିକି ଅଛି। 3 ବର୍ଷ ହେଲା ଫିଲ୍ମ ପଡିନି, ମୁଣ୍ଡ ଟିଣ ହେଇଗଲାଣି। ମୁଣ୍ଡ ଟିଣ ହେଇଗଲାଣି, ତୋ ଭାଇ ସିନେମା ଦେଖିବୁନି? ବାବୁ ଭାଇ ସିନେମା ପଡନି ମାନେ ମୋ ମୁଣ୍ଡ କାମ କରୁନି ମୁଁ। ଆଉ ଭାଙ୍ଗିଦବା ହଲ୍ ଭାଙ୍ଗିଦବା ଚାଲ। ସିଏ ଠିକ ଅଛି ଭାଇ, ଆପଣ କେବେ ଆସିବେ ଭାଇ? ମୁଁ ସେଇ ୱେଟ୍ କରିଛି, ମୁଁ ଆସିଲା ଦିନ ଯାଇକି ମିଶିକି ପହଞ୍ଚିବି, ଯିବୁ। ମୁଁ ଯାଇକି ପହଞ୍ଚିବି। ଭାଇ ଆସିଲେ କଲ୍ କରିବେ। ମୁଁ ସେଇଠି ପ୍ରିମିୟର କରିବି, ତମେ ଖାଲି ରିଲିଜ କରାଇଦିଅ, ଠିକ ଯାଇକି ଅଛି ହଲ୍ ଭାଇ ରେ ଠିକ ଅଛି ଭାଇ, ଆପଣ ଆସନ୍ତୁ, ଆସିକି ଖାଲି କଲ୍ କରନ୍ତୁ, ଆମେ ସମସ୍ତେ ହେଇକି ଯିବୁ, ହଁ। ଯାଇକି ପହଞ୍ଚିବୁ।